ବାଲେଶ୍ୱର ଏମୁଣା ମହୋତ୍ସବରେ ଗୋଷ୍ଠୀ ସଂଘର୍ଷ ପୂର୍ବ ଶତ୍ରୁତାକୁ ନେଇ ସ୍ଥାନୀୟ ଗନିପୁର ଓ ମନ୍ଦାରପୁରର ଯୁବକମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଗତକାଲି ରାତିରେ ଠେଙ୍ଗା ବାଡ଼ି ଓ ମାରଣାସ୍ତ୍ର ଧରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ୍ ହୋଇଥିଲା। ଏଥିରେ ପାଞ୍ଚରୁ ଅଧିକ ଆହତ ହୋଇଥିବା ବେଳେ ଅନେକ ଗାଡ଼ିମଟର ଭଙ୍ଗାରୁଜା ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ 2 ଘଣ୍ଟା ପାଇଁ 144 ଧାରା ଜାରି କରିଥିଲା ପୋଲିସ। ଉତ୍ତେଜନା ଲାଗି ରହିଥିବାରୁ ସେଠାରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ଦୋକାନ ବଜାର ବନ୍ଦ ରଖାଯାଇଥିବା ବେଳେ ମହୋତ୍ସବ ହେବ କି ନାହିଁ ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ। ବ୍ରହ୍ମ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ସ୍ଥାନୀୟ ଅଞ୍ଚଳରେ? ଦେଖନ୍ତୁ, ଗତ 25 ତାରିଖରୁ ରାମଣା ମହୋତ୍ସବ ଆରମ୍ଭ ହୋଇଥିଲା, କାଲି ଚତୁର୍ଥ ଦିନ ସନ୍ଧ୍ୟା ଥିଲା। ଆଉ ମେନଲି ଗନିପୁର ଆଉ ମନ୍ଦାରପୁର ଏଇ ଦୁଇ ଅଞ୍ଚଳ ଯୁବକମାନେ ରମଣା ମହୋତ୍ସବରେ ଗୋଟେ ସାଇକେଲ ଷ୍ଟାଣ୍ଡକୁ ନେଇ କରିବାକୁ ନେଇ ସେ ଝାମେଲା ହେଇଥିଲା ଏବଂ ଉତ୍ତେଜନା ଏତେ ଜଣ ମାତ୍ରାରେ ପହଞ୍ଚିଥିଲା। ଉଭୟ ଦଳର ଯୁବକମାନେ ଖଣ୍ଡା ଭୁଜାଲି ଠେଙ୍ଗା ବାଡ଼ି ଧରି ଉଭୟଙ୍କ ଭିତରେ ମାରପିଟ୍ ଲାଗିଥିଲେ ଏବଂ ସେଠାରେ ଗୋଟେ ପ୍ରବଳ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଘଟଣାକୁ ଆୟତ୍ତ କରିବା ପାଇଁ 144 ଦଳ ପ୍ରଥମ ପର୍ଯ୍ୟାୟ ଜାରି କରିଥିଲା। ପ୍ରଥମେ ସେ ମାନେ ଲାଠିଚାର୍ଜ ମଧ୍ୟ କରିଥିଲା, ତାପରେ 144 ଧାରା ଜାରି ରଖିଥିଲା। 2 ଘଣ୍ଟା ପରେ 144 ଧାରା ହଟାଯାଇଛି। ହେଲେ ଯେହେତୁ ଉତ୍ତେଜନାପୂର୍ଣ୍ଣ ଅଞ୍ଚଳ ଅଛି ଏବଂ ଘଟଣା ସାମ୍ପ୍ରଦାୟିକ ଭଳିଆ ଜଣାପଡୁଛି, ସେଥିପାଇଁ ପୋଲିସ ଉପରେ ଅଧିକ ଗୁରୁତ୍ୱ ଦେଇଛି ଏବଂ ଆଜି ମଧ୍ୟ ରମଣା ବଜାର ବନ୍ଦ ରଖିଛି ଏବଂ ଯାହା ଜଣାପଡୁଛି ମହୋତ୍ସବ ମଧ୍ୟ ବନ୍ଦ କରିବାର ସମ୍ଭାବନା ରହିଛି। ମଧୁ, ଓକେ ବ୍ରହ୍ମ, ଯାହା ଆପଣ ସୂଚନା ଦେଉଛନ୍ତି, ତେବେ ମହୋତ୍ସବ କେତେ ଦିନ ଧରି ହୁଏ ଏବଂ ଏହି ଗଣ୍ଡଗୋଳ ଯୋଗୁଁ ମହୋତ୍ସବ ବନ୍ଦ ରହିବ କି ନାହିଁ ସେ ନେଇ କିଛି ଆସୁଛି ସୂଚନା? ଦେଖନ୍ତୁ, ମହୋତ୍ସବ 7 ଦିନ 8 ଦିନ ଚାଲେ ସେଠି, ଆଜିକା 7-8 ବର୍ଷ ହେଲା ହେଇ ଆସୁଥିଲା। ହେଲେ ଏହି ପ୍ରକାର ଗଣ୍ଡଗୋଳ କେବେ ଦେଖାଯାଇନଥିଲା, ଏଟା ପ୍ରଥମ ଥର ଦେଖାଦେଇଛି ଏବଂ ମେନଲି ଏହା ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ରହିଛି। ଏହି ଗଣ୍ଡଗୋଳରେ କେହି ଆହତ ହୋଇଛନ୍ତି ବ୍ରହ୍ମ? 5ରୁ ଅଧିକ ଲୋକ ଏହି ଗଣ୍ଡଗୋଳରେ ଆହତ ହୋଇଛନ୍ତି ଏବଂ ବହୁ ଗାଡ଼ି ମଟର ମଧ୍ୟ ଭାଙ୍ଗିରୁଜି ଯାଇଛି। ହେଲେ ପୋଲିସ ବର୍ତ୍ତମାନ ସୁଦ୍ଧା କାହାରିକି ସେମିତି ଗିରଫ କରିନାହିଁ, କିନ୍ତୁ ସମସ୍ତ ଉଭୟ ଦଳ ଉପରେ ପୋଲିସ ନଜର ରଖିଛି। ସେଥିପାଇଁ 5 ପ୍ଲାଟୁନ୍ ପୋଲିସ ସେଠି ମୁତୟନ କରାଯାଇଛି ଏବଂ ପୋଲିସ ପ୍ରତ୍ୟେକ ଚକ୍ର ଭାଇ ଏହାକୁ ଅନୁଧ୍ୟାନ କରୁଛି ଯେମିତି ଆଗକୁ ନ ବଢେ। ଓକେ, ବହୁତ ବହୁତ ଧନ୍ୟବାଦ ବ୍ରହ୍ମନାଥ ରଥ। ରହିଥିଲେ ଆମ ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ବାଲେଶ୍ୱର ରେମୁଣା ମହୋତ୍ସବର ଚତୁର୍ଥ ଦିନରେ 2 ଗାଁର ଯୁବକ ମୁହାଁମୁହିଁ ହୋଇଛନ୍ତି, ଗୋଷ୍ଠୀ ସଂଘର୍ଷ ହୋଇଛି। ସାଇକେଲ ଷ୍ଟାଣ୍ଡ ତିଆରିକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିବା ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି, ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ତେବେ ରେମୁଣା ମହୋତ୍ସବ ହେବ କି ନାହିଁ ତାହା ବର୍ତ୍ତମାନ ଅନିଶ୍ଚିତତା ଘେରରେ ଅଛି।